ମାଟି ଖୋଳୁଖୋଳୁ ବାହାରିଲା ଗୋଲାପି କବର। 3300 ବର୍ଷ ତଳେ ଦିଆଯାଇଥିଲା କବର। କବର ଖୋଲିବ କି ସେବେର ଶାସକଙ୍କ ରାଜ। ଇତିହାସର ଅନେକ ପୃଷ୍ଠା ଯେତିକି ଅଜଣା ସେତିକି ବିସ୍ମୟ। ଆଜି ବି ରହସ୍ୟମୟ ହୋଇ ରହିଛି ଅତୀତର ଅନେକ ଘଟଣା। କାହାର କ୍ଷୟମିଛ ତ କାହାର ସୂଚନା ଖୋଜା ଚାଲିଛି। ଅନୁସନ୍ଧାନ ଅନୁଧ୍ୟାନ ଗବେଷଣା ଇତିହାସର ଅନେକ ଘଟଣା ଉପରେ ରହସ୍ୟର ପରଦା ହଟାଇବାକୁ ଚାଲିଛି ପରୀକ୍ଷା ନିରୀକ୍ଷା। ଠିକ୍ ସେମିତି 23 ଫୁଟ ମାଟିତଳୁ ମିଳିଥିବା କବରକୁ ନେଇ ଏବେ ଚର୍ଚ୍ଚା। ପଥରରେ ନିର୍ମିତ କବର କହିପାରେ ଇତିହାସର ଅନେକ କଥା। ତେବେ ଏହା କୌଣସି ସାଧାରଣ ଲୋକର କବର ନୁହେଁ, ରାଜାଙ୍କ ପାଖରେ ନିଯୁକ୍ତ ରାଜକୋଷାଧ୍ୟକ୍ଷଙ୍କର। କବରଟି ପାଖାପାଖି 3300 ବର୍ଷ ପୁରୁଣା ବୋଲି କୁହାଯାଉଛି, ଯାହାକୁ ଆବିଷ୍କାର କରିଛନ୍ତି ପ୍ରଫେସର ଓଲା ଏଲ୍ ଆଗୁଜି। ମିଶର ରାଜଧାନୀ କାହିରାରେ ହଜାର ବର୍ଷ ପୁରାତନ ଏହି କବରକୁ ଉଦ୍ଧାର କରାଯାଇଛି। କୁହାଯାଉଛି ଏହି କବରଟି ମିଶରର ଜଣେ ମହାନ ଅଧିକାରୀଙ୍କର। ଗୋଲାପି ଗ୍ରାନାଇଟ୍ ପଥରରେ ନିର୍ମିତ ହୋଇଛି ଏହି କବର। କବରଟି ପେଟେମିଆଙ୍କର ବୋଲି କୁହାଯାଉଛି। ସେ ମିଶରର ମହାନ ରାଜା ରାମେସେ ଦ ଗ୍ରେଟ୍ଙ୍କର କୋଷାଧ୍ୟକ୍ଷ ଥିଲେ। ପୁରାତତ୍ତ୍ୱ ବିଭାଗର ଲୋକେ ଏହାକୁ ସ୍ୱପ୍ନର ସନ୍ଧାନ ବୋଲି କହିଛନ୍ତି। ଡେଲି ମେଲର ଏକ ରିପୋର୍ଟ ମୁତାବକ ଏହି ପଥର ତିଆରି କବର ଚତୁଃପାର୍ଶ୍ୱରେ ଚିତ୍ର ଲିପ୍ ଓ ଟାଇଟେଲ୍ ଲେଖାଯାଇଛି। ପଥରରେ ନିର୍ମିତ ଏହି କବରକୁ ଖୋଜି ପାଇଥିବା ପ୍ରଫେସର ଓଲା ଏଲ୍ ଆଗୁଜି ଆଶା ରଖିଛନ୍ତି ଯେ ଏହି ସନ୍ଧାନ ଜରିଆରେ ମିଶର ଶାସକଙ୍କ ଶାସନ ଏବଂ ସେ ସମୟର ଚଳନୀ ସମ୍ପର୍କରେ ଅନେକ ସୂଚନା ସାମ୍ନାକୁ ଆସିବ। ପ୍ରଫେସର ଆଗୁଜିଙ୍କ ସୂଚନା ଅନୁସାରେ କବର ଉପରେ ରହିଥିବା ଚିତ୍ରଲିପିରୁ ଏହି କବରଟି ପେଟେମିଆଙ୍କର। କବରରେ ଲେଖାଥିବା ଟାଇଟେଲରେ ଦର୍ଶାଯାଇଛି ଯେ ସେ ଜଣେ ମହାନ ମଣିଷ ଆଉ ରାଜାଙ୍କର ଖୁବ୍ ବିଶ୍ୱସ୍ତ ତଥା ନିକଟତମ ବ୍ୟକ୍ତି। ସେତେବେଳର ଶାସନ କାଳରେ ସେ ରାଜାଙ୍କର ମନ୍ତ୍ରୀ ଭଳି କ୍ଷମତାଶାଳୀ ଥିବା ଜଣାଯାଇଛି। ଏହି ଗୋଲାପି ପଥରରୁ କେଉଁ ରାଜ ଖୋଲିବ ତାହାକୁ ଅପେକ୍ଷା ବେଳେ ଏହା କିନ୍ତୁ ନିଶ୍ଚିନ୍ତ ଯେ ଇତିହାସର କିଛି ବିଶେଷ ତଥ୍ୟ ବା ପୃଷ୍ଠା ପଢ଼ିବାରେ ଏହା ସାହାଯ୍ୟ କରିବ। ବ୍ୟୁରୋ ରିପୋର୍ଟ ପ୍ରମେୟ ନ୍ୟୁଜ୍ 7.com।